ତମେ ଜଣକୁ ସେ ପର୍ଯ୍ୟନ୍ତ ଦୁଃଖ ଦେଇପାରିବ ଯେପର୍ଯ୍ୟନ୍ତ ସେ ତୁମକୁ ପ୍ରେମ କରୁଥିବ। ଯେବେ ସେ ତୁମକୁ ପ୍ରେମ କରିବା ବନ୍ଦ କରିଦେବ ତମେ ତାକୁ ଦୁଃଖ ଦେଇପାରିବନି। ସବୁବେଳେ ନିଜ ବିଶ୍ୱାସ ଆଉ ଖୁସି ସେଇମାନଙ୍କୁ ଦିଅ ଯିଏ ତା'ର ମୂଲ୍ୟ ବୁଝନ୍ତି। ଯଦି କେହି ତୁମକୁ ନିଜ ଭୁଲ ପାଇଁ କ୍ଷମା ମାଗେ ତେବେ ସେ କମଜୋର ନୁହଁ ସତ, କଥା ହେଲା ସେ ତୁମକୁ ହରେଇବାକୁ ଚାହୁଁନି। ମଣିଷ ଏଥିପାଇଁ ବି ଏକା ହେଇଯାଏ ନିଜ ଲୋକଙ୍କୁ ଛାଡ଼ିବା ପାଇଁ ଅନ୍ୟଠୁ ଉପଦେଶ ନିଏ। ସଫେଇ ଦେଇ ନିଜ ସମୟ ବର୍ବାଦ କରନି, କାରଣ ଲୋକ କେବଳ ସେଇଟା ଶୁଣନ୍ତି ଯାହା ସେ ଶୁଣିବାକୁ ଚାହାନ୍ତି। ଗୋଟିଏ ମଣିଷର ମିଛ ଅଭିନୟ ବିଷଠାରୁ ବି ଅଧିକ ବିଷାକ୍ତ ହୋଇଥାଏ। ହୃଦୟ ଭାଙ୍ଗିଗଲା ତ ଚିତ୍କାର କାହିଁକି କରିବି? ପସନ୍ଦ ତ ନିଜେ କରିଥିଲି ନା, ପ୍ରଶ୍ନ କାହାକୁ ବା କରିବି? ଭିଡ଼ିଓଟି ଯଦି ଭଲ ଲାଗିଥାଏ ମାନସ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି। ଜୟ ଜଗନ୍ନାଥ।